ତ କେମିତି ଅଛ ସବୁ? ଆଇ ହୋପ୍ ସମସ୍ତେ ଭଲ ଥିବ। ଆସିଗଲୁ ଆଉ ଗୋଟେ ବ୍ଲଗ୍ ସାଙ୍ଗରେ। ୟା ପୂର୍ବରୁ ଯେଉଁ ଘରଠୁ ଆସିଥିଲି ଯେଉଁ ବ୍ଲଗ୍ଟା ବନେଇଥିଲି ସେଇଟା କାଲି ମୁଁ ଏଡ଼ିଟ୍ କରିଲି ବହୁତ କଷ୍ଟରେ। ଏପଟେ ନେଟୱାର୍କ ସ୍ଲୋ କିନ୍ତୁ ସେଥିରେ ବି ପୋଷ୍ଟ ହେଲା, କିନ୍ତୁ କପିରାଇଟ୍ କ୍ଲେମ୍ ଆସିଲା, ତାକୁ ପୁଣି ଡିଲିଟ୍ କଲି। ଆଉ ଆଜି ତାକୁ ବସିକି ଗୋଟେ ୱାଇଫାଇ ଅଛି ଏଇଠି କଲେଜରେ ହଷ୍ଟେଲରେ, ତ ସେଇଠି ତାକୁ ପୋଷ୍ଟ କରିବି, ଟିକେ ଦେଖିବି ଆଉ କେଉଁଠି କପିରାଇଟ୍ କ୍ଲେମ୍ ବାଜୁଛି ବୋଲି। ତାକୁ କିଏ ଯଦି ଜାଣିଛ କପିରାଇଟ୍ କ୍ଲେମ୍ କେମିତି କେଉଁ ଜାଗାରେ ବାଜିଲେ ଜଣାପଡ଼େ, ତ ମୋତେ ଟିକେ ସେଇଟା କମେଣ୍ଟ ସେକ୍ସନ୍ରେ ଜଣାଇବ। ଆଉ ଏବେ ମୁଁ କଲେଜରେ ହିଁ ଅଛି, ଦେଖିଦିଅନ୍ତୁ ସକାଳ ଭ୍ୟୁ। ସକାଳ ଏବେ 6:00 ହେଇଛି ଆକ୍ଚୁଆଲି। ଆଜିର ମୋର କ୍ଲାସ୍ ସେପଟେ, ସେଟା ପୁରା ପାହାଡ଼, ଏପଟଟା ଗେଷ୍ଟ ହାଉସ୍, ବାବାଙ୍କର ମୋର ଥିଲୁ। ଆଉ ବାବା ଆଜି ପଳେଇବେ 3:00 ବେଳେ, ମୋର ଆଜି 7:30 to 1:30 ଯାଏଁ କ୍ଲାସ୍ ଅଛି। ତାପରେ ଦେଖିବା କ'ଣ କ'ଣ ଯାଇଛି, ଫାର୍ଷ୍ଟ ଡେ ଅଫ୍ କଲେଜ, ଆଉ ଦେଖିବା କ'ଣ କ'ଣ ହେଉଛି। ଆଉ ଚାଲନ୍ତୁ, ମୁଁ ଏବେ ଉଠିଲି ଜଷ୍ଟ, ମୁହଁଟା ଧୋଇ ଦେଇକି ପଳେଇ ଆସିଲି ହଷ୍ଟେଲକୁ। ବାବାଙ୍କ ସହିତ ରାତିରେ ଥିଲି, ହଷ୍ଟେଲରେ ସବୁ ସଜାଡ଼ ସଜୁଡ଼ି କରିଦେଇଛି, ବଟ୍ ବାବା କହିଲା ଆଜି ରାତିରେ ମୋ ସହିତ ରହିଯା, କାହିଁକିନା ପଳେଇବି ଆଜି। ଆଉ ସେଇଥିପାଇଁ ମୁଁ ପଳେଇ ଆସିଲି ତାଙ୍କ ସହିତ, ଶୋଇପଡ଼ିଲି। ଆଉ ଏବେ ଯାଉଛି ହଷ୍ଟେଲରେ, ବ୍ରଶ ଫ୍ରଶ କରିକି ଟିକେ ଗାଧୋଇ ପଡ଼ିକି ସର୍ଟ ପ୍ୟାଣ୍ଟ ଚେଞ୍ଜ କରିକି କଲେଜ ପାଇଁ ବାହାରିବି। କଲେଜରେ ତ ସର୍ଟ ପ୍ୟାଣ୍ଟ ଷ୍ଟିଚିଙ୍ଗ ପାଇଁ ଦେଇଛି, ମାନେ ତାଙ୍କ ୟୁନିଫର୍ମ ଯେଉଁଟା, ଆଉ ମୁଁ ନର୍ମାଲ୍ ଆମ ଘର ଡ୍ରେସ୍ ହିଁ ପିନ୍ଧିକି ଯିବି। ଆଉ ଚାଲନ୍ତୁ ଦେଖିବା ସେଠି ଯାଇକି ପହଞ୍ଚିବା। ଏଇଟା ହେଲା ତାଙ୍କ କ୍ୟାଣ୍ଟିନ୍, 4,500 ଷ୍ଟୁଡ଼େଣ୍ଟ ଏକା ସାଙ୍ଗରେ ଖାଇପାରିବେ ଏଇ କ୍ୟାଣ୍ଟିନ୍ରେ। କ'ଣ ସେଣ୍ଟ୍ରାଲ ମେସ୍ ଏଇଟା ଆକ୍ଚୁଆଲି, ତ ଦେଖାହେବା ଚାଲନ୍ତୁ ହଷ୍ଟେଲରେ ଯାଇକି ରୁମ୍ରେ। ମୁଁ ହଷ୍ଟେଲ ରୁମ୍ ଦେଖାଉଛି, ଚଳିବ, ସିଙ୍ଗିଲ୍ ମୁଁ ଅଛି ଏବେ ହଷ୍ଟେଲ ରୁମ୍ରେ, କେହି ନାହାନ୍ତି ମୋ ସାଙ୍ଗରେ। ଚାଲନ୍ତୁ ଦେଖେଇବି ଆଉ ଏକା ସାଙ୍ଗରେ। ବହୁତ ସୁନ୍ଦର, ବହୁତ ସୁନ୍ଦର ଜାଗା ଏଇଟା, ତାଙ୍କର ନୂଆ ହଷ୍ଟେଲ ବନା ହେଉଛି, ବଟ୍ ପିଲା ଯାଇକି ଭିତରେ ରହିଲେଣି। ଏଇଟା ହେଲା ମୋ ହଷ୍ଟେଲ, ହ୍ୱାଇଟ୍ କଲର୍ଟା ଏଇଟା। ଏଠି ଗ୍ରାଉଣ୍ଡ ଫ୍ଲୋର୍ରେ ମୋତେ ବହୁତ ଭଲ, ଗ୍ରାଉଣ୍ଡ ଫ୍ଲୋର୍ରେ ହିଁ ମିଳିଛି ହଷ୍ଟେଲରେ। ବହୁତ ସାଙ୍ଗ ବି ହେଇଗଲେଣି, ଦେଖେଇବି ମାନେ ମୋ ବ୍ରାଞ୍ଚରେ ତ ନାହିଁ, ମୁଁ ବିଟେକ୍ ଇନ୍ ବାୟୋଟେକ୍ନୋଲୋଜି ନେଲି ଏଇଠି, ବଟ୍ CS ବ୍ରାଞ୍ଚର, କମ୍ପ୍ୟୁଟର ସାଇନ୍ସର ବ୍ରାଞ୍ଚର ବହୁତ ସାରା ସାଙ୍ଗ ହେଇଗଲେଣି, 3-4 ରାଉରକେଲାର। ଆଉ ତାଙ୍କ ସହିତ ବହୁତ କାଲି ରାତିରେ କଥାବାର୍ତ୍ତା ହେଲା, ଭଲସେ ମିଟ୍ଅପ୍ କ'ଣ ମାନେ ଭଲସେ ଦେଖାଦର୍ଶନ ହେଇଗଲା। ଏବେ ତାଙ୍କୁ ବି ଦେଖେଇବି, ସୁମିତ, ସତ୍ୟ, ସତ୍ୟଜିତ, 3 ସାଙ୍ଗ, ଆଉ ସବୁ ବଡ଼ ସିନିୟରମାନଙ୍କ ସହିତ କଥାବାର୍ତ୍ତା ହେଲା CS ବ୍ରାଞ୍ଚର, ବଟ୍ ବାୟୋଟେକ୍ନୋଲୋଜିରେ ଏପର୍ଯ୍ୟନ୍ତ କାହା ସାଙ୍ଗେ କଥା ହେଇନି। ଆଜି ଯିବା କ୍ଲାସ୍ କରିବା ଫାର୍ଷ୍ଟ କ୍ଲାସ୍, ଦେଖିବା କ'ଣ କ'ଣ ହେଉଛି ଆଉ। ଚାଲନ୍ତୁ ଯିବା ଦେଖିବା, ମୁଁ ହଷ୍ଟେଲ ଭିତରେ ବସିକି ଆପଣଙ୍କ ରୁମ୍ ଦେଖାଉଛି, ଯଦି ସୁମିତ ହରିଆ ଉଠିଯିବେ ତାଙ୍କୁ ବି ଦେଖେଇଦେବି। ହଷ୍ଟେଲର ଏଣ୍ଟ୍ରି, କେହି ବି ଉଠି ନାହାନ୍ତି, 7:30 କ୍ଲାସ୍, ମୁଁ ଆଗ ଉଡ଼ିଯାଇଛି ଫାର୍ଷ୍ଟ ଡେ ଉଠି। ଏଇଟା ହେଲା ପୁରା ହଷ୍ଟେଲ, ମୋ ରୁମ୍ ଯାଇକି ପୁରା ସେ ଲାଷ୍ଟରେ, ଏଇଟା ହେଲା ପୁରା ହଷ୍ଟେଲ। ଏଇଟା ବୋଧେ ୱାସିଂ ମେସିନ୍ ଥୋଇଛନ୍ତି, ଯାହାର ଯାହା ଲୁଗାପଟା ଦରକାର କାଚି ହବ ବୋଧେ ଆଉ। ବହୁତ ଭଲ ଜାଗା ଆକ୍ଚୁଆଲି, ବହୁତ ପିଲା ବି ବହୁତ କୋପରେଟିଭ ମିଶି ଯାଉଛନ୍ତି ବଢ଼ିଆ ସେ। ଏଇଟା ହେଲା ତାଙ୍କର ରୁମ୍, ସୁମିତ ଗରିକାଙ୍କର। ଏଇଟା ହେଲା ମୋ ରୁମ୍, ଏଇଟା ଆକ୍ଚୁଆଲି ମୋ ତାଲାଟା ଯାହାଟା ଖରାପ ଅଛି, ସେଇଟା ପକେଇକି ଯାଇପାରୁନଥିଲି। ଦେଖିପାରୁଥିବ ମୋ ରୁମ୍, କାଲି ଟ୍ରଙ୍କଟା ନେଇ ଆସିଛି, ସେ ବାବାଙ୍କ ସୁଟକେସ୍ ଫେରାଇଦେଲି, ଆଉ ଏଇଟା ବ୍ୟାଗ୍, ଆଉ ଏଇଟା ଖଟ। ଆଉ ଏଇଠି ଖଟଟା ନେଇଯିବ, ଏଇଠି ଗୋଟେ ଟେବୁଲ୍ ପକେଇଦେବେ ପଢ଼ାପଢ଼ି ପାଇଁ, ସେଠି ମୋ ଚପା ରଖିବା ପାଇଁ ଷ୍ଟାଣ୍ଡ, ଏଇଟା ତ ବାଥରୁମ୍ ଛୋଟଟେ ବଟ୍ ଚଳିବ, ମ୍ୟାନେଜେବଲ। ଆଉ ଏଇଟା ଖୋଲିଦେବି ମାନେ ବଢ଼ିଆ ଭ୍ୟୁ, ବଟ୍ ଏପଟେ ନଳା ଅଛି ବୋଲି ଗନ୍ଧ ଆସୁଛି, କିନ୍ତୁ ବଢ଼ିଆ ଭ୍ୟୁ ଏପଟେ, ଏ ମୁଁ ସେଇଟା ଖୋଲୁନି। ଆଉ ଫ୍ୟାନ୍ ଫ୍ୟାନ୍ ଟିକେ ଲଗେଇକି ବସିବା, ବ୍ରଶ୍ ବ୍ରଶ୍ କରିବା, ବାହାରିବା କଲେଜ ପାଇଁ, ଆଉ ତାପରେ ଦେଖାହେବା। ମୁଁ ବାହାରି ଯାଏ, ଖାଲି ସାର୍ଟଟା ଚେଞ୍ଜ କରିବି, ଟିକେ ଗାଧୋଇ ପଡ଼ିବି, ଟିକେ ବହୁତ ଥଣ୍ଡା ପଡ଼େ, ଟିକେ ଖାଲି ପୋଛା ପୋଛି ହେଇକି ସାର୍ଟଟା ଚେଞ୍ଜ କରିଦେବି, ଆଉ ତାପରେ ଦେଖାହେବା। ମୁଁ ବାହାର କରିଦିଏ ସବୁ ସାର୍ଟ ପ୍ୟାଣ୍ଟ ଭିତରୁ, କାହିଁକିନା ଭିତରେ ବାବା ପୁରେଇ ଦେଇଛନ୍ତି, ସେଟା ସବୁ ବାହାର କରିବାକୁ ପଡ଼ିବ। ବାହାର କରିକି ପିନ୍ଧାପିନ୍ଧି କରିକି ଆପଣଙ୍କ ସହ ଦେଖାହେଉଛି। ଟାଟା। କଲେଜକୁ ଯାଉଛୁ ଆମେ, ବାହାରି ଯାଇଛୁ, ଡ୍ରେସ୍ ତ ୟୁନିଫର୍ମ କୋଡ଼ ଏମିତି, ବଟ୍ ମୋର ୟୁନିଫର୍ମ ଏପର୍ଯ୍ୟନ୍ତ ବନା ହେଇନି, ଆଉ ସେଥିପାଇଁ ଏମିତି ନର୍ମାଲ କଲର୍ ଡ୍ରେସ୍ରେ ହିଁ ଯାଉଛି। ଆଉ ଆପଣଙ୍କ ସହ କେମିତି ଗଲା ଫାର୍ଷ୍ଟ ଡେ ଅଫ୍ କଲେଜ, ଆଉ ତାପରେ କଥା ହେବା। ଆଉ ତ ସରିଲା ଗୋଟେ ମାନେ 2 କ୍ଲାସ୍ ସରିଲା, କିଛି ବୁଝିହେଲାନି ଆକ୍ଚୁଆଲି, କିଛି ବୁଝିହେଲାନି, କାହିଁକିନା ଆଗରୁ ପିଲା କ୍ଲାସ୍ କରିଦେଇଥିଲେ, କିଛି ବୁଝିହେଲାନି। ଆଉ 20 ତାପରେ ବ୍ରେକ୍ ଥିଲା, 20 ବ୍ରେକ୍ ସରିଲା, ଏବେ ପୁଣି ଆଉ ଗୋଟେ କ୍ଲାସ୍ ଅଛି ଲ୍ୟାବ୍ କମ୍ପ୍ୟୁଟରର, ଯିବା ସେ କ୍ଲାସ୍ଟା ଆଟେଣ୍ଡ କରିବା, ଆଉ ଦେଖିବା କ'ଣ କ'ଣ ହେଉଛି। ଏମାନେ ସବୁ ମୋ ବ୍ୟାଚ୍ର 2 ସାଙ୍ଗ ମୋର, ଆଗରେ ଆଗରେ ପଳାଉଛନ୍ତି, କ୍ୟାମେରା ମୁଁ ଦେଖିବାକୁ ନେଲି, ଆଉ ଦେଖାଯାଉ କେମିତି ଯାଉଛି ଫାର୍ଷ୍ଟ ଡେ।
ଏଇଟା ହେଲା କମ୍ପ୍ୟୁଟର ସାଇନ୍ସ ବ୍ୟାଚ୍ଟା ଆମର ସେପଟଟା। ତ ଫାଇନାଲି ଆମ କ୍ଲାସ୍ ଫ୍ଲାସ୍ ସରିଲା, ଆମେ ଯାଉଛୁ କ'ଣ ଟିକେ ଖାଇବୁ ମାନେ ଲଞ୍ଚ କରିବି। ଗଲି ଟିକେ ଦେଖା ହେଲି ସବୁ ସାର୍ଙ୍କ ସାଙ୍ଗେ, ତ ବାବା ଦେଖା କରାଇଦେଲେ। ଯାଉଛି ଏବେ ଦେଖନ୍ତୁ ଆଗରେ ପୁରା ହଷ୍ଟେଲ, ସେ ସାମ୍ନା ଗୁଡ଼ାକ ପୁରା ହଷ୍ଟେଲ, ସେପଟେ ମୋ ହଷ୍ଟେଲ। ଆଉ ଏଇଟା ହେଲା ବାସ୍କେଟବଲ୍ କୋର୍ଟ, ଏଇଟା ଏଇଟା ହେଲା ବାସ୍କେଟବଲ୍ କୋର୍ଟ। ଏଠି ରାତିରେ ଆହୁରି କ'ଣ କ'ଣ ଖେଳାଖେଳି ହେଉଛି ବୋଧେ ମୁଁ ଜାଣିନି, ଏମିତି ସବୁ ଜିନିଷ। ଆଜି ଲାଷ୍ଟ ଫାର୍ଷ୍ଟ ଡେ କଲେଜରେ ଦେଖିଲେ କେମିତି କ'ଣ ହେଲା। ଏଇପଟଟା ପୁରା ସେପଟଟା ପୁରା ପାହାଡ଼ ଏରିଆଟା, ଏଇଟା GIT ର ବସ୍, କେତେ ପୁରୁଣା ପୁରୁଣା କାଳିଆ ବସ୍। ଦେଖାବା ତାହେଲେ ଲଞ୍ଚ ଟାଇମ୍ରେ ଏକା ସାଙ୍ଗେ ଦେଖାବା, ଲଞ୍ଚ ଟିକେ କରିକି। ବହୁତ ଜୋର ଭୋକ ଲାଗିଲାଣି, କାହିଁକି ସକାଳେ ମୁଁ ଟିକେ ଖାଇନଥିଲି, ବାହାରି ପଡ଼ିଥିଲି କଲେଜ ଟାଇମ୍ ହେଇଯାଉଥିଲା ବୋଲି। ଏବେ ଯାଉଛି କଲେଜରେ ଏକ ଖାଇବି, ଲଞ୍ଚ କରିବି, ଲଞ୍ଚ କରିସାରିଲା ପରେ ଦେଖାବା। ଏଇପଟେ ଦେଖନ୍ତୁ ପୁରା ପାହାଡ଼, ହଉ ମୁଁ ଖାଇକି ଦେଖାଉଛି। ସେପଟେ ସ୍ନାକ୍ସ ଦୋକାନ ମୁଁ କେତେ ଥର କହିସାରିଲିଣି, ସେଇଟା ହେଲା ବାସ୍କେଟବଲ୍ କୋର୍ଟଟା। ଦେବେ ତୁ ଏଇଠିକି ପଳେଇ ଆମର ପଢ଼ିବୁ ହେଲା, ଏଇଟା ବାସ୍କେଟବଲ୍ କୋର୍ଟଟା। ସେଇଟା କ୍ୟାଣ୍ଟିନ୍ ଗୁଡ଼ାକ, ହଉ ଆମେ ଯାଇକି କ୍ୟାଣ୍ଟିନ୍ ଏକା ସାଙ୍ଗେ ଦେଖାହେବା, ମାନେ ଯେଉଁଟା ଲଞ୍ଚ ମିଳୁଛି ସେଠି ଖାଇବା, ଖାଇଲା ବେଳେ ଦେଖାହେବା କ'ଣ କ'ଣ ଦେଉଛନ୍ତି ଯଦି ଲଞ୍ଚରେ ଦେଖିବା ଆଉ। ଚାଲନ୍ତୁ, ଏଇଟା ହେଲା ଆମ କ୍ୟାଣ୍ଟିନ୍, ଏଇଟା ସେଣ୍ଟ୍ରାଲ୍ ମେସ୍ କ୍ୟାଣ୍ଟିନ୍। ଏଇଟା ଆମର କେତେ ପିଲା ଦେଖୁଛନ୍ତି ଖାଇବା ପାଇଁ ଯାଉଛନ୍ତି ସବୁ। ଏଇଟା ହେଲା ମୋ ଏଇଟା, ହଁ ଏଇଟା ହିଁ ମୋ ହଷ୍ଟେଲ, ଏ ଭିତରେ ମୋ ରୁମ୍ ଦେଖିଦେଇଥିବେ କେମିତି ହେଇଛି, ପଛ ଗୋଟେ ଭଲ ଲାଗୁନି ବଟ୍ ଭିତର ରୁମ୍ ଗୁଡ଼ାକ ଚଳିବ। ଏଇଟା ହେଲା ଯେଉଁ ଆମର ସେଣ୍ଟ୍ରାଲ୍ ମେସ୍, 4500 ଷ୍ଟୁଡେଣ୍ଟସ୍ ପ୍ଲସ୍ ଖାଇପାରିବେ ଏ ଭିତରେ ଆରାମସେ, ଏତେ ସ୍ପେସ୍ ଅଛି ତା ଭିତରେ। ଭିତରକୁ ଯିବା, ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଖାଇବାକୁ ହେଇଛି, କ'ଣ କ'ଣ ନାହିଁ ସବୁ ଦେଖା ହେବା ଆଉ। ଏଇଟା ହେଲା ସେଣ୍ଟ୍ରାଲ୍ ମେସ୍, ଭେଜ୍ ହେଇଛି ନା ନନ୍ଭେଜ୍, ମୁଁ ତ ନନ୍ଭେଜ୍ ଖାଇବି, ନନ୍ଭେଜ୍ଟା କେଉଁପଟେ ନନ୍ଭେଜ୍ଟା ଏଇପଟେ ସାଇଡ଼୍ରେ ଯିବା ଖାଇଦେବା, କ'ଣ କ'ଣ ହେଇଛି ଦେଖିବା ନନ୍ଭେଜ୍ରେ। ନନ୍ଭେଜ୍ ଖାଇବି କାହିଁକିନା ପଞ୍ଚୁ ଯାଇକି ଭୁଲି ଯାଇଛି, ଏଇପଟଟା ଭେଜ୍ ସାଇଡ଼୍। ନନ୍ଭେଜ୍ରେ ଅଣ୍ଡା କରିକି ହେଇଥିଲା, ଭେଜ୍ରେ ହେଇଥିଲା ଗୋଟେ କଣ୍ଡା ଭାତ ଡାଲି ସୋୟାବିନ ତରକାରୀ, ଆଉ ଗୋଟେ କଣ୍ଟା ସେଇ କ'ଣ ଗୋଟେ ହେଇଥିଲା ମୋତେ ଜଣାଇନଥିଲି ଭଲସେ, ୟାକୁ ହିଁ ଖାଇଦେବା। ଖାଇକି ବାହାରି ଯାଉଠୁ ହଷ୍ଟେଲକୁ ଯିବା ରୁମ୍କୁ, ଆଜିର ଫାଷ୍ଟ ହେଇଥିଲା ୟାକୁ ଖାଇବା ଦେଇ ଦିଅନ୍ତୁ। ଆଉ ନନ୍ଭେଜ୍ ହେଇଥିଲା ସାୟଦ ଅଣ୍ଡା, ଅଣ୍ଡା କରିକି ଆସିଥିଲା, ଅଣ୍ଡା ରାଇସ୍ ଏମିତି, ଅଣ୍ଡା ରାଇସ୍ ଡାଲ ଏମିତି ସବୁ ଥିଲା। ଆଉ ଭେଜ୍ରେ ଏତିକି ଯାହା ଦେଖିଲେ, ଆଉ ଗୋଟେ କ'ଣ ଥିଲା ସମ ଖଟା ଗୋଟେ କ'ଣ ଥିଲା, ସେଇଟା ମୁଁ ଆଣିଲିନି ଖଟା ଖାଇନି ବୋଲି, ୟାକୁ ହିଁ ଖାଇକି ବାହାରି ଯାଉ। ଫାଇନାଲି ଆମ ଲଞ୍ଚ ସରିଲା, ଲଞ୍ଚ ସାରିକି ଯାଉଛି ଟିକେ ରୁମ୍କୁ, ରୁମ୍ରେ ଟିକେ ପାଣି ଭର୍ତ୍ତି କରିବୁ ବୋଟଲ୍ରେ, ଭର୍ତ୍ତି କରିକି ପାଣି ଟିକେ ଆଣିବୁ ପିଇବୁ, ବହୁତ ଜୋର ଶୋଷ, ମୁଁ କାଲିଠୁ ପାଣି ଫାଣି ଭର୍ତ୍ତି କରିନଥିଲି। ଆଉ ପାଣି ଭର୍ତ୍ତି କରିକି ଯିବା ରୁମ୍ରେ, ଏଇ ବ୍ଲଗ୍ଟାକୁ ଆର ବ୍ଲଗ୍ଟାରେ କ'ଣ ହେଇଛି ନା କପିରାଇଟ୍ ବାଜିଛି, ତାକୁ ଦେଖିବାକୁ ପଡ଼ିବ କେଉଁଠି କ'ଣ ହେଇଛି କ'ଣ ନାହିଁ, ପୁଣି ତାକୁ ଡିଲିଟ୍ କରିଥିଲି ଦୁଇ ଥର ଅପଲୋଡ଼୍ କରିକି। ଏଇଠୁ 5 କିଲୋମିଟର୍ସ ମୋତେ ଟ୍ରାଭେଲ୍ କରିବାକୁ ପଡ଼ୁଛି, ମୋତେ ଖାଲି ଗୋଟେ ବ୍ଲଗ୍ ଅପଲୋଡ଼୍ କରିବାକୁ, କାହିଁକିନା ଏଠି ହେଉନି ବ୍ଲଗ୍ ଅପଲୋଡ଼୍, ଆଉ ଏଠି ଅପଲୋଡ଼୍ ହେଲା ବେଳକୁ ବି ସବୁ ମୋ ନେଟୱାର୍କ ଯାଉଛି। ତ ସେଠି ଗୋଟେ ଜାଗାରେ ୱାଇଫାଇ ଅଛି, 5 କିଲୋମିଟର ସେଠୁ ଗଲା ପରେ ସେଠି ଯାଇକି ମୁଁ ବ୍ଲଗ୍ଟାକୁ ଅପଲୋଡ଼୍ ହେଉଛି, ଅପଲୋଡ଼୍ ହେଇସାରିଲା ପରେ ସେଥିରେ ପୁଣି କପିରାଇଟ୍ କ୍ଲେମ୍, ସେଠୁ ପୁଣି ଯଦି ପଳେଇ ଆସିଛି ପୁଣି ଏଠିକି ଆସିକି ପୁଣି ଆଉ ଥରେ ହଷ୍ଟେଲ୍ରେ ଦେଖିବାକୁ ପଡ଼ିବ କପିରାଇଟ୍ କ୍ଲେମ୍ କେମିତି ଠିକ୍ ହେବ କ'ଣ ନାହିଁ, କେଉଁ ଜାଗାରେ କପିରାଇଟ୍ କ୍ଲେମ୍ ବାଜିଛି, ସେ ଜିନିଷ ବି ସବୁ ଦେଖିବାକୁ ପଡ଼ିବ। ଆଉ ଦେଖା ହେବା ଆଉ, ପାଣିଟା ନେଇକି ଆସ। ଫାଇନାଲି ମୁଁ ଗଦି ଫଦି ସବୁ ବେଡ୍ ଫେଡ୍ ପଡ଼ିଯାଇଛି, ବ୍ୟାଗ୍ଟାକୁ ଟିକେ ସାଇଡ଼୍ କରିବା। ପାଣି ବୋଟଲ୍ ପାଇଁ ଆସିଥିଲି, ମୁଁ ଆସିଥିଲି ଆକ୍ଚୁଆଲି ପାଣି ବୋଟଲ୍ ପାଇଁ, ପାଣି ବୋଟଲ୍ ସେଟା ନାହିଁ, ମାନେ ବାବାଙ୍କ ବ୍ୟାଗ୍ରେ ରହିଯାଇଛି ସବୁ, ବାବା ଗେଷ୍ଟ ହାଉସ୍ରେ ଥିଲେ, ବାବାଙ୍କ ବ୍ୟାଗ୍ରେ ସବୁ ରହିଯାଇଛି ପାଣି ବୋଟଲ୍। ମୋତେ ବହୁତ ଥକା ଲାଗୁଛି ଆକ୍ଚୁଆଲି, ପାଣି ମାନେ ଶୋଷ ବହୁତ ଜୋରରେ, ସେଥିରେ ପୁଣି ପାଣି ନାହିଁ, ପାଣି ପାଣି ବୋଟଲ୍ ପିଲାଙ୍କ ସାଇଡ଼୍ରେ ବଜାରେ କହୁଛନ୍ତି ପାଣି ନାହିଁ ବୋଟଲ୍ରେ, ବହୁତ କଷ୍ଟ ତାଙ୍କ ପାଇଁ, ସତରେ ନାହିଁ ଦେଖିଲି ଆକ୍ଚୁଆଲି ନାହିଁ, ଭାଇମାନେ ମିଛ କହୁନାହାନ୍ତି, ସବୁ ଫାର୍ଷ୍ଟ ଇୟର୍ ପିଲା ଏଇଠି। ଆଉ ପଚାରିଲେ ବ୍ଲଗିଂ କରୁଛି, ମୁଁ ସେଥିରେ ସେତେବେଳେ କ୍ୟାମେରାଟାକୁ ବନ୍ଦ କରିଦେଲି, ପଚାରିଲେ ବ୍ଲଗିଂ କରୁଛି, ମୁଁ କହିଲି ହଁ ବ୍ଲଗିଂ କରୁଛି। ଆଉ ଦେଖିବା କେମିତି କ'ଣ କପିରାଇଟ୍ କ୍ଲେମ୍ଟା ମୁଁ ଯାଉଛି ଦେଖିବି, ଆଉ କେଉଁଠି ବାଛି ସେଟାକୁ ଏଡିଟ୍ କରିଦେବି, ଆଉ କିପରି ଯିବି ସେଟାକୁ ପୋଷ୍ଟ କରିଦେବି, ସବୁ ତିନିଟାକୁ ପୋଷ୍ଟ କରିଦେବି, ସେଡ଼୍ୟୁଲ୍ କରିଦେଇଦେବି, ଦିନକୁ ଦିନ ୱାଇଜ୍ ଆସିଯିବ ଆଉ। ଏଠି ଗୋଟେ GIT ର ହେଇଥିଲା ଫେଷ୍ଟ, ମାନେ CSE ବ୍ରାଞ୍ଚର, ଗୋଟେ ବାବା ଚିଫ୍ ଗେଷ୍ଟ ହେଇକି ଯାଇଥିଲେ ବୋଲି ସେଠିକି ମୁଁ ବି ଯାଇପାରିଥିଲି,
ସେଇଟା ବି ମୁଁ କରିଛି, ସୁଟ୍ କରିଥିଲି, ସେଇଟାକୁ ବି ପକେଇଦେବି, ଆଉ ଏଇଟାକୁ ବି ପକେଇବି। ଏଇଟାକୁ ତ ଏବେ ଏଡ଼ିଟ୍ କରିପାରିବିନି କାହିଁକିନା ଫାର୍ଷ୍ଟ ଡେ ସରିନି ଏପର୍ଯ୍ୟନ୍ତ, ରାତିରେ ଲଞ୍ଚ ମାନେ ସରି ରାତିରେ ଡିନର ଅଛି ଏପର୍ଯ୍ୟନ୍ତ, ଆଉ ଚାରିଟା ବେଳେ କ'ଣ ଦେବେ ଚା ବିସ୍କିଟ୍ ଦେଖିଲେ ତ କ'ଣ ଖାଇବାକୁ ଦେଲେ ଲଞ୍ଚ ଚଳିବ। ଦେଖ 5000 ପିଲା ଯେଉଁଠି ଖାଉଛନ୍ତି ତ ମୁଁ ଏକ୍ସଟ୍ରା ତ କିଛି ନୁହେଁ, ସେମାନେ ଯାହା କହୁଛନ୍ତି 5000 7000 ପିଲା ଯାହା କହୁଛନ୍ତି ମୋତେ ବି ସେୟା ଚଳାଇବାକୁ ପଡ଼ିବ, ଆଡ଼ଜଷ୍ଟ କରିବାକୁ ପଡ଼ିବ। ଆଉ ଏଇ ଏଇ ରୁମ୍ଟା ମୁଁ ସିଙ୍ଗିଲ୍ ରହୁଛି, ସେଇ ଗୋଟେ ଜିନିଷ ଭଲ ମୋ ପାଇଁ ପ୍ଲସ୍ ପଏଣ୍ଟ କି ଏଇ ରୁମ୍ଟା ମୁଁ ସିଙ୍ଗିଲ୍ ରହୁଛି, କିଛି ବି କରେ ଏକା। ତ ଆଉ କ'ଣ ଚାଲିଛି ଜୀବନ, ସୁଖ ଦୁଃଖ ଶାନ୍ତିରେ ଚାଲିଛି। 4 ବର୍ଷ ଏଇଠି ରହିବାର ଅଛି, 4 ବର୍ଷ ଭିତରେ ମାନେ ବହୁତ କଷ୍ଟ ମୁଁ ଜାଣିସାରିଲିଣି, କାହିଁକିନା ଏକରେ ତ ନେଟ୍ ନାହିଁ ସ୍ପିଡ଼, ସେକେଣ୍ଡ ଏଠିକାର ୱାଇଫାଇର ପାସୱାର୍ଡ଼ ମୋ ପାଖରେ ନାହିଁ, ଏଠି ହଷ୍ଟେଲରେ ୱାଇଫାଇ ଲଗେଇଛନ୍ତି ମୋର ପାସୱାର୍ଡ଼ ନାହିଁ। ପାସୱାର୍ଡ଼ଟା ମିଳିଲା ପରେ ଦେଖିବା କ'ଣ ହେଉଛି, ଏଠି ଯଦି ବ୍ଲଗ୍ ଅପଲୋଡ଼ ହେଇଗଲା ତ ବହୁତ ଭଲ କଥା, ମାନେ 5 ମିନିଟ୍ରେ ଯିବା ଆସିବା, ସେଥିପାଇଁ ଟିକିଏ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦେଉଥିବେ, ସବୁ ଲାଇକ୍ କରିଦେଉଥିବେ, କମେଣ୍ଟ କରୁଥିବେ, ଯେମିତି ମୋଟିଭେସନ୍ ମିଳୁଥିବ ମୁଁ ବ୍ଲଗ୍ ବନାଉଥିବି, କିଛି ବି ହେଲେ ବ୍ଲଗ୍ ବନାଉଥିବି, ନହେଲେ ସେମିତି ଇଚ୍ଛା ହେବନି ବ୍ଲଗ୍ ବନାଇବାକୁ, କାହିଁକି ସବସ୍କ୍ରାଇବର୍ ତ ବଢ଼ୁନାହାନ୍ତି, କେତେ କଷ୍ଟ କଲା ପରେ ବହୁତ ମେହନତ, ଆକ୍ଚୁଲି ବହୁତ ମେହନତ। ଏବେ ଏଠିକି ଆସିଲା ପରେ ମୁଁ ବହୁତ କଷ୍ଟଟା ଜାଣୁଛି, କାହିଁକିନା ଘରେ ତ ସେଠି ହେଇଯାଉଥିଲା ନା, କି ମୁଁ କେଉଁଠି ସାଙ୍ଗ ପାଖକୁ ଯାଇକି କରିଦେଉଥିଲି ଆରାମସେ ହେଇଯାଉଥିଲା ୱାଇଫାଇ ତାଙ୍କର, ବଟ୍ ଏଠୁ 5 କିଲୋମିଟର୍ସ ଗଲା ଯିବା ଆସିବା, ସେଠି କର ବସିକି ବାହାରେ ଫାଟିଯାଉଛି ଭାଇ ସତରେ। ହଉ ଚାଲନ୍ ମୁଁ ଶୋଇପଡ଼େ, ନାଇଁ ଏଇ ବ୍ଲଗ୍ଟା ପୁଣି ଏଡ଼ିଟ୍ କରିବି, ଏବେ ଯେଉଁଟା କପିରାଇଟ୍ ବାସ୍ତା ତା'ଦେହରେ କେଉଁଠି କପିରାଇଟ୍ ବାସିଛି ଦେଖିକି ଏବେ ଏଡ଼ିଟ୍ କରିବି, ତା'ପରେ ଦେଖା ହେବା ରାତିରେ କ'ଣ କରୁଛନ୍ତି କ'ଣ ଖାଇବାକୁ ଦେଉଛନ୍ତି ଦେଖିବା ଆଉ, କଥା ହେବା ଆଉ ଟିକିଏ ପରେ। ଟିକିଏ ମୋତେ ରେଷ୍ଟ ନେଇଯାଏ, ଖାଇକି ହେଇଛି ଭଲ ଲାଗୁନି କାହିଁକିନା ପାଣି ବି ନାହିଁ, ବହୁତ ଜୋର ଶୋଷ, ବାବାଙ୍କର ବ୍ୟାଗ୍ ରହିଛି, ପୁଣି ଏବେ ଚାଲି ଚାଲି ଯିବି ଗେଷ୍ଟ ହାଉସ୍, ଗେଷ୍ଟ ହାଉସ୍ରୁ ପୁଣି ପାଣି ନେଇକି ଆସିବି ଏଠିକି, ବହୁତ ଟେନସନ୍। ହଉ ଚାଲନ୍ ଆଉ ଟିକିଏ ଦେଖା ହେବା ତା'ର। ତ 2 ମିନିଟ୍ ରେଷ୍ଟ କରୁଛୁ ନା ନାହିଁ, ବାବା ପୁଣି ଡାକିଲେ କଲ୍ କରିକି ଆସେ ମୋତେ ସେ ଗେଷ୍ଟ ହାଉସ୍ରେ ଦେଖା, ବାବା ଆଜି ଫାଇନାଲି ପଳେଇବେ ତ ଦେଖାଯିବେ, ସେ ଭୁବନେଶ୍ୱର ପଳେଇବେ, ଆଉ ମୁଁ ତ ସିଏ ତାକୁ ଆସିବେନି ମୁଁ ଜାଣିଛି, ମୋତେ ହିଁ ଯାହା ଯିବାର ଅଛି ଭୁବନେଶ୍ୱର। ଏ ପଛ ଗୋଟେ ପାହାଡ଼ଟା ଦେଖିଲେ ସକାଳ ବେଳି ବଢ଼ିଆ ଦେଖାଯିବି ଯେଉଁଟା, ଏଇଟା ହେଲା ଗେଷ୍ଟ ହାଉସ୍, ଏଇଠି ରହିଥିଲି 2 ଦିନ, ୟାର ସେ ଯେଉଁ ବ୍ଲଗ୍ଟା ଆସିବ ସେ ବ୍ଲଗ୍ଟା ଯେଉଁଟା କପିରାଇଟ୍ ବସିଛି ସେ ବ୍ଲଗ୍ଟାରେ ହିଁ ପଠେଇ ଦେଇଦେବି, ଏଇଟା ସେଇଟା ଆଗ ଆସିବ ତା'ପରେ ଏଇଟା ଆସିବ, ତ ଜାଣିପାରୁଥିବେ ଆଉ କେତେ ମେହନତ। ଚାଲନ୍ତୁ ବାବାଙ୍କ ସାଙ୍ଗେ ଦେଖା ହେବା, ବାବାଙ୍କ ସହିତ ବି ଲାଷ୍ଟ କଥାବାର୍ତ୍ତା କରାଇଦେବା, ତା'ପରେ ବାବା ପଳେଇବେ, 3ଟା ବେଳେ ଟ୍ରେନ୍ ଅଛି ତ ଏବେ ବାହାରି ପଡ଼ିବେ, ମୁଁ ବି ପଳେଇ ଆସିବି ହଷ୍ଟେଲକୁ ଆଉ। ଚାଲନ୍ତୁ ଯିବା, ମୁଁ ଜଷ୍ଟ ଖାଇକି ଶୋଇଥିଲି, ଏକ୍ସପୋର୍ଟ ମାରିଲି ସେ ଭିଡ଼ିଓଟାକୁ, ଏକ୍ସପୋର୍ଟ ଜଷ୍ଟ ହେଇଛି ତ ବାବା କଲ୍ କଲେ କି ଆସ ଦେଖାଇଯିବା ବୋଲି, ଏଇପଟେ ଯିବା ସେଇପଟେ ରୁମ୍ରେ ଥିବେ ଦେଖା ହେବା, ଚାଲନ୍ତୁ ଆଉ ଯାଇକି ସେଠି ପହଞ୍ଚିବି, ବାବୁ ସେଠି କଥା ହେଇକି ତା'ପରେ ବ୍ଲଗ୍ ବନାଉଛି ଆପଣଙ୍କୁ ଦେଖାଉଛି ଆଉ। ଏଇଠି ଦେଖନ୍ତୁ ମୁଁ ଦେଖାହେଉଛି, ଅଧା ଅଧା କଟିକି ହେଉଛି, ହଉ ବାବାଙ୍କ ସହ ଦେଖାହେଇକି ମୁଁ କଥା ହେଉଛି ଆପଣ। ଫାଇନାଲି ବାବା ଯାଉଛନ୍ତି, ଆସୁଛନ୍ତି ବାହାରକୁ ଏବେ, ତା'ପରେ ସେ ଯିବେ ବାରି, ଦୁଃଖ ଲାଗୁଛି ବଟ୍ କ'ଣ କରିବ, ଦେଖିବାକୁ ଗୋଟେ ସାଇନ୍ ଆସୁଛି, ଏଇପଟେ ବଢ଼ିଆ ଆସୁଛି, ସିନେମାଟିକ୍ ମୋଡ଼ ମସ୍ତ ଲାଗୁଛି ରେ। ଏବେ ବାବା ପଳେଇବେ ଫାଇନାଲି, ଆଉ ଦୁଃଖ ଲାଗୁଛି ବହୁତ ଦୁଃଖ, ମାନେ ହାଇ ଲେବୁଲର କାନ୍ଦ ଆସୁଛି, ବଟ୍ କ'ଣ କରିବି, ଲାଇଫ୍ ହେତୁ ଷ୍ଟ୍ରଗଲ୍ କରିନା ପଡ଼େ, ଷ୍ଟ୍ରଗଲ୍ ହେବା ଦରକାର ଆଉ। ବାବୁ ହଁ ଟାଟା ଗେଷ୍ଟ ହାଉସ୍କୁ ବି ବାଏ ବାଏ, ଏବେ 4 ବର୍ଷ ହଷ୍ଟେଲ, ଆଗେ ଆଗେ ରୁମ୍ରେ ଚାଲି ହଷ୍ଟେଲ, ହଷ୍ଟେଲରେ ଫାଇନାଲି ପାଣି ବୋଟଲ 2ଟା ବି ବାବାଙ୍କ ରଖିଦେଲି, ଏବେ ଯାଉଛି ହଷ୍ଟେଲରେ ପାଣି ବୋଟଲ ଗୋଟେ ଭର୍ତ୍ତି କରିଦେଇକି ଯିବି, ଏଇଟାକୁ ପାଣିଟାକୁ ଭର୍ତ୍ତି କରିଦେଇକି ରୁମ୍ରେ ରଖିଦେଲେ ଗୋଟେ ଟେନସନ୍ ଯିବ ଆକ୍ଚୁଆଲି, କାହିଁକିନା ବହୁତ ଟେନସନ୍ ଏଇ ପାଣି ପାଇଁ ମୋତେ ସେତେବେଳେ ଅସୁବିଧା ହେଉଥିଲା, ବହୁତ ବାଟ ଚାଲି ଚାଲି ଯିବାକୁ ପଡ଼ୁଛି ଏଉଠୁ, ଯାଇକି ପହଞ୍ଚିକି ଏଇଠି ବ୍ଲଗ୍ଟା ଏଣ୍ଡ ହେଲା, ମୋର ଫାର୍ଷ୍ଟ ଦିନ ତ ଦେଖିନା ବ୍ଲଗ୍ ଏଣ୍ଡ ହେଇନି ସରି, କାହିଁକିନା ରାତିର ଖାଇବାଟା ବି ଅଛି ନା, ରାତିରେ କ'ଣ ଖାଇବାକୁ ଦେଉଛନ୍ତି ଦେଖିଦେବା, ଆଉ ଫାର୍ଷ୍ଟ ଡେ କଲେଜରେ ଦେଖିଲେ କେମିତି କ'ଣ, ଏପର୍ଯ୍ୟନ୍ତ କ୍ଲାସ୍ ଫ୍ଲାସ୍ ତ ସରିଲା, କ୍ଲାସ୍ରେ ଆକ୍ଚୁଆଲି ଫୋନ୍ ଆଲାଉ ନାହିଁ, ସୁଟ୍ ମାନେ କିଛି ବାହାର କରିକି ଚଲେଇ ବି ପାରିବନି, ତ ମୁଁ କିଛି ରିସ୍କ ନେବାକୁ ଚାହିଁଲିନି କାହିଁକିନା ଫାର୍ଷ୍ଟ ଡେ ଫାର୍ଷ୍ଟ ଇମ୍ପ୍ରେସନ୍ ଲାଷ୍ଟ ଲଙ୍ଗ୍, ତ
କିଛି ବି ସେମିତି ମୁଁ କାମ କଲିନି ଯେମିତିକି ନା ଖରାପ ହଉ ଗୋଟେ ବ୍ଲଗିଂ ପାଇଁ, ମାନେ ଦେଖେଇବି ଥାନ୍ତି ଆଉ ଟିକେ ଦିନ ଯାଉ ମୁଁ ଦେଖେଇବି କ୍ଲାସ୍ଟା କେମିତି କ'ଣ ଟିକେ ପିଲାଙ୍କ ସହିତ ମିଶିଯାଏ, ତ ସେଟା ଟିକେ ସୁଟ୍ କରିଦେଲେ ଚଳିବ। ବଟ୍ ଏବେ ପିଲା ମୋ ସହିତ କମ୍ଫର୍ଟେବୁଲ୍ ନାହାନ୍ତି କାହିଁକିନା ମୁଁ ନୂଆ ଆସିଛି, ତ କ'ଣ ପାଇଁ ଦରକାର କ'ଣ, ତ ଦେଖା ହେବା ରାତିରେ ଏକା ସାଙ୍ଗରେ ଯିବି। ଏବେ ହଷ୍ଟେଲରେ ଟିକେ ଶୋଇବି, ରେଷ୍ଟ ନେବି, ଏଠି ଏପଟେ ପୁଣି ରାସ୍ତା କାମ ଚାଲିଛି, ଏଇଟାକୁ ଡିଆଁ ଡିଁ କରିକି ଯିବାକୁ ପଡ଼ିବ। ଆଉ ଏଠି ସାଉଣ୍ଡ ଆସିଲାଣି, ମୁଁ ବନ୍ଦ କରୁଛି, ରାତିରେ ଦେଖା ହେବା କ'ଣ ଖାଇବାକୁ ଦେଉଛନ୍ତି। ଆଉ ଟାଟା। ତ ଲାଇନ୍ ଲାଗିଛି ଏବେ ଏଠି ଖାଇବା ପିଇବା, ଲାଇନ୍ରେ ଛିଡ଼ା ହେଇକି ଖାଇଦେବା, ମାନେ ଖାଇବା ନେଇ ଆସିବା, ତାପରେ ଦେଖା ହେବା ଆଉ ଖାଇବା କେମିତି କ'ଣ ଖାଇବା ଦେଖିବା ଆଉ। ତ ଲାଇନ୍ ଲାଗିଛି ଏବେ ଏଠି ଖାଇବା ପିଇବା, ଲାଇନ୍ରେ ଛିଡ଼ା ହେଇକି ଖାଇଦେବା, ମାନେ ଖାଇବା ନେଇ ଆସିବା, ତାପରେ ଦେଖା ହେବା ଆଉ ଖାଇବା କେମିତି କ'ଣ ଖାଇବା ଦେଖିବା ଆଉ। ତ ଏଇଟା ହେଲା ଆମ ହଷ୍ଟେଲ ମେସ୍ରେ ଖାଇବା, ତ ଫ୍ରାଇଡ଼୍ ରାଇସ୍, ଆଉ ଏଇଟା ଗୋଟେ କ'ଣ ମିକ୍ସ ତରକାରୀ, ଏଇଟା ଆଳୁ ତରକାରୀ, ଏଇଟା ହେଲା ହଷ୍ଟେଲ ଖାଇବା ରାତିର। ସକାଳରେ ଦେଖିଥିଲେ, ଏବେ ରାତିର ଖାଇବା ଦେଖନ୍ତୁ, ରାତିରେ ୟାକୁ ଖାଇବା ଆଉ କେମିତି ଟେଷ୍ଟ ଅଛି ୟାପରେ ଜଣେଇବି। ଲାଇକ୍ ସେୟାର କମେଣ୍ଟ ସବସ୍କ୍ରାଇବ୍ କରିଦେବେ, ଏଇଠି ବାହାରିକି ତାପରେ ଦେଖା ହେବ। ଦେଖିଲି ବହୁତ ପିଲା ଦେଖନ୍ତି କେତେ ପିଲା, ତ ଅକ୍ୱାର୍ଡ଼ ଫିଲ୍ ହେଉଛି ନା, ତ ସେଥିପାଇଁ ଖାଇସାରିକି କେମିତି ଟେଷ୍ଟ ମୁଁ ଆପଣଙ୍କୁ ଯାଇକି ରୁମ୍ରେ ଜଣେଇବି। ତ ହଷ୍ଟେଲରେ ଖାଇବା ବହୁତ ଭଲ ଥିଲା, ମାନେ ଚଳିବ, ସାଉଣ୍ଡଟା ଟିକେ ରୁମ୍ରେ ଇକୋ ହେଉଥିବ କାହିଁକିନା ଜିନିଷପତ୍ର ବେଶୀ ନାହିଁ, ତ ଇକୋ ହେଉଥିବ। ଆଉ ଖାଇବା ଭଲ ଥିଲା, ମାନେ ଟେଷ୍ଟ ଭଲ ଥିଲା। ଆଉ 5000 ପିଲା ଯେଉଁଠି ଖାଉଛନ୍ତି, ତ ମୁଁ କ'ଣ ବହୁତ ଭଲ ଥିଲା, କିନ୍ତୁ ବହୁତ ଭଲ ଥିଲା ଟେଷ୍ଟ, ଆକ୍ଚୁଆଲି ବହୁତ ଭଲ ଥିଲା। ମାନେ ଜଣେ ଚାହିଁବ ଯଦି ବହୁତ ଭଲସେ ଖାଇପାରିବ, ବାହାରେ ନ ଖାଇକି ବି ଏଠି ପେଇଂ କ୍ୟାଣ୍ଟିନ୍ରେ ନ ଖାଇକି ଏଠି ଖାଇଲେ ବି ସାଟିସ୍ଫାକ୍ସନ୍ ଅଛି, କାହିଁକିନା ଟେଷ୍ଟ ଅଛି ଯାହାହେଲେ ବି ତରକାରୀର, ଫ୍ରାଇଡ଼୍ ରାଇସ୍ର, ତରକାରୀର ବହୁତ ଭଲ ଟେଷ୍ଟ ଥିଲା। ଖାଇଦେଲି ପୁରା ସଫିସିଏଣ୍ଟଲି, 8 ଯାଇକି ଖାଇଦେଲି କାହିଁକିନା 9:45 ଆଡ଼େ ତାଙ୍କର ବନ୍ଦ ହେଇଯାଏ, ତ ସେ କହିଥିଲେ ଯେତେ ଜଲ୍ଦି ଆସିକି ଖାଇଦେବ ସେଟା ବେଟର୍ ହେବ। ଆଉ ଏଇଟା ଏବେ ଏଡ଼ିଟ୍ କରୁଥିଲି ବସିକି, ଏଡ଼ିଟ୍ ସରିଲା ୟା ପୂର୍ବ ବ୍ଲଗ୍ଟା ଯେଉଁଟା ଦେଖିବେ ସିଏସ୍ର ପେଷ୍ଟ, ସେଇଟା ଆଗ ପୋଷ୍ଟ ହେବ କାଲି, ତ ଆଜି ଏବେ ଥମ୍ନେଲ୍ ତା'ର ବନେଇବି, ପୁଣି ପୋଷ୍ଟ ହେବ, ସେଇଟା ଦେଖିଦେବେ ଆଗ ବ୍ଲଗ୍ଟା, ସେଇଟା ଦେଖିବେ, ତା'ପରେ ଏଇଟାକୁ ଦେଖିବେ। ତ ସେଇଟା କେମିତି ଲାଗିଲା, ଲାଇକ୍ ସେୟାର କମେଣ୍ଟ ସବସ୍କ୍ରାଇବ୍ ସବୁ କରିଦେବେ, ସେଇଟା କେମିତି ଲାଗିଲା କମେଣ୍ଟ ସେକ୍ସନ୍ରେ ଜଣେଇବେ ଏଇ ବ୍ଲଗ୍ଟା ଦେଖିସାରିଲା ପରେ। ଯଦି ସେଇଟା ଦେଖିନଥିବେ ଚ୍ୟାନେଲ୍ ବି ଯାଇକି ସେଇଟା ବି ଦେଖିଦେବେ। ଆଉ ସବୁ ଯେମିତି କହିଛି, ସବୁ ଯେତିକି ସିଏସ୍ ପିଲା ଦେଖିବେ କି ଯେତିକି GIT ପିଲା ଦେଖିବେ, ମୋତେ କମେଣ୍ଟ ସେକ୍ସନ୍ରେ ଜଣେଇବେ କି ଆମେ GIT ଆଣ୍ଡ ଯିଏ CS ପିଲା ମେନ୍ଲି, ଯିଏ CS ଯାହାର ଫେଷ୍ଟ ହେଉଥିଲା, ଯଦି ସେମାନେ ଦେଖିଲେ ମୋତେ କମେଣ୍ଟ ସେକ୍ସନ୍ରେ ଜାଣିବେ ତୁମକୁ କେମିତି ଲାଗିଲା, ଭାଇମାନେ କି ଭଉଣୀମାନେ ବଡ଼ ଆକ୍ଚୁଆଲି ମୋଠୁ ସେମାନେ ଯିଏ କରିଥିଲେ, ତ କେମିତି ଲାଗିଲା ଭାଇ ଭଉଣୀମାନେ କହିବ ମୋତେ ସମସ୍ତେ କମେଣ୍ଟ ସେକ୍ସନ୍ରେ କେମିତି ଲାଗିଲା ତୁମ ଫେଷ୍ଟ। ବହୁତ କମ୍ କମ୍ ସୁଟ୍ କରିକି ପାର୍ଟ ପକେଇଥିଲି, ବଟ୍ ଚଳିବ, ସେଇଟାକୁ ମୋତେ ଯାଇକି କମେଣ୍ଟ ସେକ୍ସନ୍ରେ ଜଣାଇବ। ଆଉ ଏଇଟାର ଆଜି ଫାର୍ଷ୍ଟ ଡେ ଥିଲା, ଫାର୍ଷ୍ଟ ଡେର ପୁରାଟା ସରିଲା, ଏବେ ଖାଇ ପିଇକି ନେଇ ଆସିକି ବସିଥିଲି, ଏଡ଼ିଟ୍ କରୁଥିଲି, ଏଡ଼ିଟ୍ ସରିଲା, ୟାକୁ ଏବେ ଅପଲୋଡ଼ ମାନେ ଏକ୍ସପୋର୍ଟ କରିବି, ଏକ୍ସପୋର୍ଟ କରିସାରିଲା ପରେ ୟାର ଥମ୍ନେଲ୍, ତା ଥମ୍ନେଲ୍ ଦୁଇଟାକୁ ବନେଇକି କାଲି ପୋଷ୍ଟ ହେବ। ଆଉ ଦୁଇଟାକୁ ସେଡ୍ୟୁଲ୍ କରିକି ପକେଇଦେବି, ଗୋଟେ ଜାଗାରେ ଯାଇକି ୱାଇଫାଇ ଅଛି, ସେଠି ସେଡ଼୍ୟୁଲ୍ କରିକି ପକେଇଦେବି, ତା'ପରେ ଦେଖା ହେବ ଆଉ ଟିକେ ବ୍ଲଗିଂ କଲେ, ଦେଖେଇବା ଭିଡ଼ିଓ କଲେ। ଆଉ ଲାଇକ୍ ସେୟାର କମେଣ୍ଟ ସବସ୍କ୍ରାଇବ୍ ସବୁ କରିଦେବେ, ଆଉ କିଛି ନାହିଁ, ସେତିକି କରିଦେବେ, ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଟାଟା ଯେ ସେତିକି ଯାଇ ଟାଟା, ଏବେ ତ କଣ୍ଟେଣ୍ଟ ଧୀରେ ଧୀରେ ଆସିବ, ତ ଦେଖା ହେବା ଆଉ। ତ ଲାଇକ୍ ସେୟାର କମେଣ୍ଟ ସବସ୍କ୍ରାଇବ୍।